ମହାଶିବରାତ୍ରିକୁ ନେଇ ପୁରୀ ବେଳାଭୂମିରେ ବାଲୁକା କଳା, ତିନି ଜଣ ବାଲୁକା ଶିଳ୍ପୀଙ୍କ ତିନିଟି ବାଲୁକା କଳା। ସୁଦର୍ଶନ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିର୍ମିତ ବାଲୁକା କଳାରେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ। ଏଥିରେ ଶିବଙ୍କର 11ଟି ପ୍ରତିକୃତି ନିର୍ମିତ ହୋଇଛି। ସେଭଳି ବାଲୁକା ଶିଳ୍ପୀ ମାନସ ସାହୁ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏକ ରଙ୍ଗୀନ ବାଲୁକା କଳାରେ ସେ ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 15 ଫୁଟ ଓସାରର ଏହି ବାଲୁକା କଳାରେ ମହାଦେବଙ୍କ ସୁନ୍ଦର ପ୍ରତିକୃତି ନିର୍ମିତ ହୋଇଛି। ସେଭଳି ବେଳାଭୂମିରେ ଅନ୍ୟ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ କୁନାଲ ମହାପାତ୍ର। ଶିବଙ୍କର ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରି ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି। ତିନିଟି ବାଲୁକା କଳା ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିପାରୁଛି। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଶିବରାତ୍ରି ଉପରେ ସ୍କଲ୍ପଚର୍ଟି କରିଛୁ। ମହାପ୍ରଭୁ ସମସ୍ତଙ୍କ ଜୀବନ ସୁଖ ସମୃଦ୍ଧି ନେଇ ଆସନ୍ତୁ, ସମସ୍ତଙ୍କର ଜୀବନ ଉଲ୍ଲାସିତ ହେଉ, ସମସ୍ତେ ଭାଇଚାରାର ସହିତ ଏ ଦେଶରେ ସମସ୍ତେ ଏକାଠି ହେଇ ବଞ୍ଚନ୍ତୁ, ସେ ହିଁ ଆମେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚର୍ଟି କରିଛୁ। ଶିବରାତ୍ରି ଉପଲକ୍ଷେ ଆମର ଟୋଟାଲି ସିଦ୍ଧସନ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଏକାଦଶ ନାମ ଅନୁସାରେ ଆମେ 11ଟି ଶିବଙ୍କର ସ୍କଲ୍ପଚର୍ କରିଥିଲୁ ଏବଂ ଏଇ 11ଟା ସ୍କଲ୍ପଚର୍ କରିକି ଆମେ ଟୋଟାଲ ବିଶ୍ୱ ଶାନ୍ତି ନିମନ୍ତେ ଆମେ ଗୋଟେ ବାର୍ତ୍ତା ଯୋଗାଇ ଦେଉଛୁ ଟୋଟାଲି ସମଗ୍ର।